ମତେ ଲାଗୁଛି ବାହାଘର ପରେ ତୋ ଫ୍ୟାମିଲିକୁ ନେଇ ସ୍ୱାଗତଟା ଆମର ହଇରାଣ ହେଇଯିବ। ହେଲେ ମା, ଆମ ସୁଭୟ ପ୍ରସ୍ତାବକୁ ଭାଙ୍ଗିଦେଲା। ମୋ ପାଇଁ ଏ ପ୍ରସ୍ତାବଟା ବି ଭାଙ୍ଗିଗଲା। ଯୋଉ ପୁଅ ମୋ ମାର ଅବସ୍ଥାକୁ ଭଲସେ ବୁଝିପାରିବ ମୁଁ ତାକୁ ହିଁ ବାହା ହେବି। ପଚିଶ ବର୍ଷ ଡେଇଁଗଲା ପରେ ମୋ ଭଳିଆ ସବୁ ଟୋକାଙ୍କର ଏଇ ଗୋଟେ କମନ୍ କ୍ୱେଶ୍ଚନ। ସତ କହିଲୁ, ତୁ କେବେ ବାହା ହବୁ? ପାଞ୍ଚ ବର୍ଷ ଯାଏଁ ବାହା ହେବେନି, ଯେତେ ମୁଣ୍ଡ ପିଟ ପିଟ। ପାଞ୍ଚ ବର୍ଷ ପରେ ଝିଅର ମା ମାନେ ବି ତତେ ରାଜି ହେବେନି। ଆଜି ସନ୍ଧ୍ୟାବେଳେ ତୋର ଗୋଟେ ଝିଅ ସାଙ୍ଗରେ ଦେଖା ହବାର ଅଛି। ସେ ଝିଅକୁ 20 ସେକେଣ୍ଡ ଭିତରେ ରିଜେକ୍ଟ କରିଦେବି। ହଉ, ରହିଲା ମାଝି। ତୁ ଝିଅକୁ ଦେଖା କରିବାକୁ ଯାଇଥାନ୍ତୁ, ବରଂ ଝିଅଟା ଏବେ ଆମ ଘରକୁ ଆସୁଛି। ସେ ଝିଅଟା ବି କେତେ ଥାର୍ଡ ଗ୍ରେଡ୍ ଝିଅ, ଏତେ ରାତିରେ ଏକୁଟିଆ ମୋ ରୁମ୍କୁ ଆସିବା ପାଇଁ ସେ ରାଜି ହେଇଗଲା। सावरे सावरे तुसे नैना लगा, सावरे सावरे तुसे नैना लगा। मो तरफ सॉरी, मते बे मैरिज करिवा को जम्मा भी इंटरेस्ट नहीं। तमरे जदी मैरिज करिवार नथिला ताले तमे आगुरो तमो मामा पापा को कहिलोनि कोन पई? कोन मजाक चलछि? जेबे मोर आखी तते दिला देखी से सोनी ମତେ ବାହା ହେବା ପାଇଁ ରିଜେକ୍ଟ କଲା ପରେ ବି ତମକୁ ମତେ ହଗ୍ କରିବାକୁ ଇଚ୍ଛା ହଉଛି। ଭାବନାରେ ଭାବି ନେଲି ତତେ ମୋର ଦୁନିଆ। ମୁଁ ଏବେ ଘରକୁ ଯାଇକି କହିବି କ'ଣ? ୟେସ୍ ଅର୍ ନୋ? ଝିଅମାନେ କ'ଣ ମୋବାଇଲ ଫୋନ କି ପୁଅମାନେ ତାଙ୍କ ଫିଚର୍ସ ଦେଖିକି ପସନ୍ଦ କରିବେ? ଏ ଝିଅ ନା 11 କେବି ଟ୍ରାନ୍ସଫର୍ମର। ସତ୍ୟ ମେ ବିଜୟତେ। ତମେ ଦୁଇ ଜଣ ହଜବେଣ୍ଡ ଆଣ୍ଡ ୱାଇଫ। ଏ ପିଲା କିଏ? ମୁଁ ତାକୁ ଚିହ୍ନିନି। ତମକୁ ସେମାନେ ଦୁଇ ଜଣ ଦେଖିଦେଲେ ନା, ଏବେ ମୁଁ ସେମାନଙ୍କୁ କ'ଣ ଜବାବ ଦେବି? ମୁଁ ଖାଲି ତମକୁ ଗୋଟେ କଥା ପଚାରିବି, ଡୁ ୟୁ ଲଭ୍ ମି? ଯଦି ସତରେ ତମେ ଏବେ ମୋତେ ମ୍ୟାରେଜ୍ କରିବାକୁ ଚାହୁଁଛ ତାହେଲେ ମୋ ତରଫରୁ ନୋ। ତୁ କିଏ ମୋର କହ, ତୁ କିଏ?